ଭିଜିଲାନ୍ସ ଜାଲରେ ସୁପରଭାଇଜର ଖେଳ ସାମଗ୍ରୀ କିଣା ବିଲ୍ ବାବଦରେ 5400 ଟଙ୍କା ନେବାବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟର କୋଡିଙ୍ଗା ସେକ୍ଟର ସୁପରଭାଇଜର ରାଜକୁମାରୀ ନାଗ ବନ୍ଧିକୁଡ଼ାର ଅଙ୍ଗନବାଡ଼ି କର୍ମୀ ଶୁଭସ୍ମିତା ପାତ୍ରଙ୍କଠାରୁ ଖେଳ ବିଲ୍ ବାବଦକୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଅନ୍ୟ ଦୁଇଟି ସ୍ଥାନରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ଭିଜିଲାନ୍ସ ଜାଲରେ ସୁପରଭାଇଜର ଖେଳ ସାମଗ୍ରୀ କିଣା ବିଲ୍ ବାବଦରେ 5400 ଟଙ୍କା ନେବାବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟର କୋଡିଙ୍ଗା ସେକ୍ଟର ସୁପରଭାଇଜର ରାଜକୁମାରୀ ନାଗ। ଭିଜିଲାନ୍ସ ଜାଲରେ ସୁପରଭାଇଜର ଖେଳ ସାମଗ୍ରୀ କିଣା ବିଲ୍ ବାବଦରେ 5400 ଟଙ୍କା ନେବାବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟର କୋଡିଙ୍ଗା ସେକ୍ଟର ସୁପରଭାଇଜର ରାଜକୁମାରୀ ନାଗ ବନ୍ଧିକୁଡ଼ାର ଅଙ୍ଗନବାଡ଼ି କର୍ମୀ ଶୁଭସ୍ମିତା ପାତ୍ରଙ୍କଠାରୁ ଖେଳ ବିଲ୍ ବାବଦକୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଅନ୍ୟ ଦୁଇଟି ସ୍ଥାନରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ଭିଜିଲାନ୍ସ ଜାଲରେ ସୁପରଭାଇଜର ଖେଳ ସାମଗ୍ରୀ କିଣା ବିଲ୍ ବାବଦରେ 5400 ଟଙ୍କା ନେବାବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟର କୋଡିଙ୍ଗା ସେକ୍ଟର ସୁପରଭାଇଜର ରାଜକୁମାରୀ ନାଗ।